ବାହାସ୍ପଟ ମନ୍ତ୍ରୀ, ଅଞ୍ଚଳର ବାହାସ୍ପଟ ମନ୍ତ୍ରୀ ରାଜ୍ୟସାରା ବୁଲି ବାହାସ୍ପଟ ମାରେ ଯେ ସେ ଅଞ୍ଚଳରେ କୁଆଡ଼େ ଏଇଟା ଗୁରୁଗାଓଁ କରିଦେଇଛି ବୋଲି ବିଭିନ୍ନ ଟିଭି ଫିଭିରେ ମୁଁ ଦେଖେ, ଲଜ୍ଜା ଲାଗୁଛି। ଏବଂ ପ୍ରତାପ ଦେବଙ୍କୁ ମଧ୍ୟ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ନିଜେ ଇସ୍ତଫା ଦେବା ଦରକାର। 137 ଏଲ୍ଆଇ ପଏଣ୍ଟ ଅଛି, ସେଥିରେ 136 ଅଚଳ ଅଛି ଏବଂ ସେଥିରୁ ମ୍ୟାକ୍ସିମମ୍ ଡ୍ୟୁ ଟୁ ପାୱାର କଟ୍ ସେଠିକି ଯାଇପାରୁନି। ପାୱାର କଟ୍ ପାଇଁ, ପାୱାର ପାଇଁ, ଇଲେକ୍ଟ୍ରି ପାଇଁ ସେଗୁଡ଼ା ସବୁ ଅଚଳ ହୋଇପଡ଼ୁଛି। ପାୱାର ମିନିଷ୍ଟରକୁ, ଯେଉଁ ଅଞ୍ଚଳର ପାୱାର ମିନିଷ୍ଟର, ଆମ ରାଜ୍ୟର ଯିଏ ପାୱାର ମିନିଷ୍ଟର ଅଛି, ମୁଁ ତାକୁ ଧିକ୍କାର କରୁଛି, ତାକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଆଉ ଫୁଟାଣି ବାହାରେ ଯାଇ ଗପନ୍ତୁନି, ଏ ସାଧାରଣ ଜନତାକୁ, ଆଳି କନିକା, ନିରୀହ ଜନତା, ସାଧାରଣ ଜନତା, ସରଳ ଜନତାକୁ ଭଣ୍ଡାନ୍ତୁନି। ଆଉ ତେଣୁ ବେଳ ପୁରୀ ଆସିଲାଣି, ଆଉ ଆର ବର୍ଷକୁ ସେ ପଳେଇବେ, ଏଠି ଜିତିପାରିବେ ନାହିଁ, ଏଠି ବିଜେପି ଜିତିବ, ତେଣୁ ସେ ଏବେଠାରୁ ସେ ଇସ୍ତଫା ଦେଇଦେବା ଦରକାର। ଧନ୍ୟବାଦ। ସରକାରଙ୍କର ଯୋଜନାରେ 72% ଲୋକ ହେଉଛନ୍ତି କୃଷକ, ଇଏ ବ୍ୟବସ୍ଥାଟା ଆପଣଙ୍କର ଆଳି ନିର୍ବାଚନ ମଣ୍ଡଳୀରେ 137 ଜଳସେଚନ ବିଭାଗର କାର୍ଯ୍ୟକ୍ରମ ହୋଇଥିଲା, ଉଠା ଜଳସେଚନ ମାଧ୍ୟମରେ ସେମାନଙ୍କୁ ଜଳସେଚିତ କରିବା ଏବଂ ସେମାନଙ୍କର ମେରୁଦଣ୍ଡକୁ ଟାଣ କରିବା। କିନ୍ତୁ 25 ବର୍ଷର ଶାସନ ହେବାକୁ ଯାଉଛି ଆମର ମୁଖ୍ୟମନ୍ତ୍ରୀ ବାବୁଙ୍କର, କିନ୍ତୁ ଉଠା ଜଳସେଚନର ଯଦି କଥା ଉଠୁଛି, ପ୍ରଥମ କରି ଉଠା ଜଳସେଚନ ହବ୍ କହୁଥିବା ଆଳି ନିର୍ବାଚନ ମଣ୍ଡଳୀରେ ଆଜି ପୁରା 137 ଦୁର୍ବଳ ଯାଇଛି। ଚାଷୀମାନେ ତାଙ୍କ ମେରୁଦଣ୍ଡ ଭାଙ୍ଗିବା ପରେ ଯେଉଁ ନୂଆ ଚାଷୀ ଯୁବପିଢ଼ି ଆସୁଛନ୍ତି, ସେମାନେ ଚାଷୀ ଉପରେ ଆଉ ଚାଷ ଉପରେ ନିର୍ଭର ନ କରି ଦାଦନ ଖଟିବାକୁ ଗଲେଣି। ଦୀର୍ଘ 5 ବର୍ଷର ହିସାବ କଲେ ଜଳସେଚନ ବ୍ୟବସ୍ଥା ନାହିଁ, ଧୀରେ ଧୀରେ ଚାଷୀମାନେ ଚାଷର ବିମୁଖ ହୋଇ ଯାଇ କେଉଁଠି ଆପଣଙ୍କର ଗୁଜୁରାଟରେ ହଉ କିମ୍ବା ତେଲେଙ୍ଗାନାରେ ହଉ, ଯେଉଁଠି ହେଲେ କାମରେ ବ୍ୟସ୍ତ ରହିଲେଣି। ତେଣୁ ଦିନକୁ ଦିନ ଚାଷକୁ ମାରଣ ନୀତିରେ ସରକାର ଲାଗି ରହିଛନ୍ତି, ଏଇଟା ତା'ର ମୁଖ୍ୟ ଭୂମିକା। ତେବେ ଯେଉଁ ବର୍ତ୍ତମାନ ଦେଖିବା ଯେ ଏକର ଏକର ବିଲ ପଡ଼ିଆ ପଡ଼ିଛି, ଏଥିରେ କ'ଣ ଦାୟୀ ଉଠା ଜଳସେଚନ ନା ଟଙ୍କିକିଆ ଚାଉଳ? ଏଥିରେ ଟଙ୍କିକିଆ ଚାଉଳର ବ୍ୟବସ୍ଥାଟା ଅଲଗା ମାଧ୍ୟମ, ଟଙ୍କିକିଆ ଚାଉଳ ଯେଉଁମାନେ ଅନ୍ତୋଦୟ ଥିଲେ, ଯେଉଁମାନଙ୍କୁ ନିଶ୍ଚିନ୍ତ ଖାଦ୍ୟର ଆବଶ୍ୟକ ଥିଲା, ସରକାର ତା ପାଇଁ ବନେଇଥିଲେ, ଚାଷୀମାନଙ୍କୁ ମାରଣ ନୀତି ପାଇଁ ବନେଇ ନଥିଲେ। ଟଙ୍କିକିଆ ଚାଉଳର ମ୍ୟାଟର ଅଲଗା, ଚାଷୀ ଚାଷ ତିଆରି କରି ଚାଉଳ ତିଆରି କଲେ ସେଇଟା ଯେଉଁମାନଙ୍କୁ ଚାଷର ଭୂମିହୀନ ଅଛନ୍ତି ତାଙ୍କୁ ଖାଦ୍ୟ ଆହାର ଦିଆଯିବ, କେହି ଭୋକା ରହିବେନି, ସରକାରଙ୍କ ଯୋଜନା ଥିଲା। କିନ୍ତୁ ଏ ସରକାର ଯିଏ ଅଛନ୍ତି 25 ବର୍ଷର ରାଜ୍ୟ ସରକାର, ନବୀନ ବାବୁଙ୍କର ସରକାର, ଯିଏ ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି, ସେ ତାକୁ ବ୍ୟବସାୟିକ ଢଙ୍ଗ କରିଦେଇଛନ୍ତି, ଚାଷୀମାନଙ୍କୁ ବର୍ତ୍ତମାନ ଦାଦନ ଖଟିବା ପାଇଁ କୋଢ଼ିଆ କରିଦେଇଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କୁ କ'ଣ କରିଛନ୍ତି ନା ହାତ ପତେଇବା ପାଇଁ ଭିକାରୀ ବ୍ୟବସ୍ଥା କରିଦେଇଛନ୍ତି। ନିଜର ବିଲରୁ ଚାଷ ନ ହୋଇପାରୁଥିବା ସମୟରେ ଏବେ ସେମାନେ ସରକାର କହୁଛନ୍ତି ଆମେ ତୁମକୁ ଟଙ୍କିକିଆ ଚାଉଳ ଦେବୁ। ଯେଉଁ ଚାଷୀ ଚାଷ କରିକିଣି ଅର୍ଣ୍ଣ ଯୋଗାଉଥିଲା, ସେ ଆଜି ସରକାର ତାକୁ ଭିକାରୀର ପରିସ୍ଥିତି କରିଦେଇଛି, ସେଦିନ ମାଲିକ ଥିଲା ଜମିର, ଆଜି ସେ ଭିକାରୀ। ମୁଁ ସର୍ବପ୍ରଥମେ ଅନ୍ତରର କୃତଜ୍ଞତା ଜ୍ଞାପନ କରିବି କୃଷକ ମୋର୍ଚ୍ଚାର, ରାଜ୍ୟରୁ ଏବଂ ଜିଲ୍ଲାରୁ ଯେଉଁ ଅଧିକାରୀମାନେ, ପଦାଧିକାରୀମାନେ ଆମ ସହିତ ଅଛନ୍ତି, ସେମାନେ ଆମର ଦୁଃଖଟା ଠିକ୍ ସମୟରେ ବୁଝିଛନ୍ତି। ଏବଂ କଥା ପଡ଼ୁଛି ଏଲ୍ଆଇ ପଏଣ୍ଟ, ଆଉ ଏଲ୍ଆଇ ପଏଣ୍ଟର କଥା ପଡ଼ିଲେ କ୍ଷୋଭ ଆସୁଛି, କାରଣ କଣ୍ଟପଡ଼ା ବଜାର ପଛପଟରେ ଗୋଟେ ଲିଫ୍ଟ ଇରିଗେସନ୍ କାର୍ଯ୍ୟାଳୟ ଥିଲା 20 ବର୍ଷ ତଳେ। ଆଜି ଦିନରେ ଯେତେବେଳେ ଲୋକମାନେ ଚୁଡ଼ା ଚାଉଳ ନେଇକରି ଖୋଜୁଛନ୍ତି, ସେ ଲିଫ୍ଟ ଇରିଗେସନ୍ କାର୍ଯ୍ୟାଳୟ କୁଆଡ଼େ ଗଲା ସେ ପାଉନାହାନ୍ତି। ତେଣୁ ଯେତେବେଳେ ଲିଫ୍ଟ ଇରିଗେସନ୍ କାର୍ଯ୍ୟାଳୟ ନିରୁଦ୍ଦିଷ୍ଟ ହୋଇଯାଇଛି, ସେତେବେଳେ ଏଲ୍ଆଇ ପଏଣ୍ଟ ଅଚଳ ହେବାଟା କେତେ କିଛି ବିସ୍ମିତ ଆମର ହେବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଆମର ଲୋକପ୍ରତିନିଧି ଯିଏ ରାଜ୍ୟ ରାଜନୀତିରେ ନିଜର ପରାକାଷ୍ଠା ଦେଖାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ବୋଲି ଡିଣ୍ଡିମ ବାଡ଼ଉଛନ୍ତି ଏବଂ ତାଙ୍କ ନର ତଳେ ଆମେ ଆସି ଏଠି ପହଞ୍ଚିଛୁ, ଏଇଠି ଦେଖୁଛୁ ସର୍ବପ୍ରଥମେ ଏ ଏଲ୍ଆଇ ପଏଣ୍ଟ ଅଚଳ, ଏଉଠୁ ତ ସେ ପାଣି ଦେଇଦେଉଛନ୍ତି, ଚାନ୍ଦବାଲିକୁ ଦେଉଛନ୍ତି, ବାସୁଦେବପୁରକୁ ଦେଲେ, ତାଙ୍କର ବଡ଼ ପଣ କାଳେ ଦେଖାଇଲେ ଯେ କ'ଣ କହିଲେ ନା ଜଳକୁ ରୋକାଯିବା କଥା ନୁହେଁ, ଜଳକୁ ରୋକାଯିବା କଥା ନୁହେଁ, ସେ କଥାଟା ପ୍ରଭାରୀ ଭୁବନେଶ୍ୱର କହିସାରିଛନ୍ତି ଯେ ସରପ୍ଲସ୍ ୱାଟରକୁ ଆମେ ଦେବୁ। ଆମ ଜିଲ୍ଲାରେ ଥିବା 9ଟା ବ୍ଲକରୁ 5ଟା ବ୍ଲକ ସାଲାଇନ୍ ୱାଟରଗ୍ରସ୍ତ,
सालाइन वाटर भितर से अंचल अच्छी मधुर जल ना कहीं आम जिलार जो मधुर जल ना से दे कौन है ना था आम जिलार जो बाहर जिला जो शाणंदी नई अच्छी जो अन्न्य बाँसड़ा पाखे मंतई नई अच्छी सब जो मधुर जल से पारे से नहीं कि आमर एटी पा आद ना जो जानुरी मसरे पाने क्रिकेट खेलुं नदी पठारे से जल नहीं गला एवं कथा रहा कृषि कथा आप उठेले जे कृषक माने अकथनीय दुर्दशार ये सम्मुखीन होती कहीं एल आई पॉइंट अचल हाँपाई केवल कृषक दायी नुह एल आई पॉइंट अचल हाँपाई से जो कार्यालय अच्छी से कार्यालय कर्मकर्ता मैंने जा कौटी मटर को चोरी कर नहीं जाती कौटी इलेक्ट्रिक कनेक्शन ना कौटी पाइप नहीं जाते बुझुना तेणु क्रमश जोबले चाषी मैने पांच वर्ष धरिकी से हैरान हरकत है तेणु कृषि से छाड़ देते आज आज दिन में आज हसुंच मंत्री हसुंच कौन से मो विधानसभा क्षेत्र रे मोर विकास करुचे से विकास करुचे कि विनाश करुचे जनसाधारण 2024 जवाब देवे।